ନମସ୍କାର ଉମେଶ କେ ଭିଡ଼ିଓଜ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ଭୁବନେଶ୍ୱରରେ ଖୋଲିବ ସପିଂ ମଲ୍ ভুবনেশ্বরের খোলি সপিং মল এনই শনিবার ভুবনে মহানিগম বিএমসি অনুমতি দিয়েছি তবে মল খোলি নিয়ে বিএমসি পক্ষর এসওপি জারি করাছি মল পরিসরের ফুড কোর্ট ইটেরি আইটম খোলিবি সেইপরি গেম জোন্ পিলাঙ্ খেলা এরিয়া খোলা যাই না। মল ভিতরে সিনেমা হল ফোন জোন্ আদি বন্ রি পক্ষ কুহযাই সেইপরি ষাফ ও গ্রাহক মল ভিতরে ছুট সামাজিক দূরতা বজায় রাখবে সমস্তপাতি মল ভিতরে মাক পিধা বাধ্যতা মূলক স্টাফ ও আরও সেতু আপ ইনস্টাল করা বিএমসি পক্ষ সূচনা দিয়ে যাই প্রবেশ পথে থার্মল স্ক্রিনিং থা জ্বর হয়ে মল ভিতরে প্রবেশ করবে না বিএমসি পক্ষ জারি হয়ে গাইডলাইন্র উল্লেখ রয়েছে নম্বর টু চালি চলাই চাইনা সীমার ঠোল করছি সৈনিক ଚାଲବାଜି ଚଳାଇଛି ଚାଇନା ସୀମାରେ ଠୁଳ କରୁଛି ସୈନିକ ଗଲୱାନ ଏବଂ ପାଙ୍ଗ ପରେ ଏବେ ଲିପୁଲେଖ୍ ପାଖରେ ନିକଟରେ ଥିବା ସୈନ୍ୟ ଠୁଳ କରୁଛି ଚାଇନା କୁହାଯାଉଛି ଲିପୁଲେଖରେ ଚାଇନା ଏକ ବାଟାଲିୟନ୍ ବା ଏକ ହଜାର ସୈନ୍ୟ ମୁତୟନ କରିଛି ଉତ୍ତରାଖଣ୍ଡ ନିକଟରେ ଥିବା ଲିପୁଲେଖ୍ ପାସ୍ ଦେଇ ଶ୍ରଦ୍ଧାଳୁମାନେ କୈଳାସ ମାନବ ସରୋବର ଯାତ୍ରା କରିଥାନ୍ତି ତେବେ ଏହାକୁ ଭାରତ ଚୀନ୍ ନେପାଳ ଭିତରେ ଟ୍ରାଇ ଜଙ୍ଗସନ୍ ବୋଲି କୁହାଯାଏ ନମ୍ବର ଥ୍ରୀ ଚାରିରେ ଲଘୁଚାପ ତିନି ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ଦୀର୍ଘଦିନ ଧରି ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବା ପରେ ଏବେ ପୁଣି ସକ୍ରିୟ ହେବାକୁ ଯାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚାରି ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ମୌସୁମୀ ଟପ୍ ଉତ୍ତରରୁ ଦକ୍ଷିଣକୁ ମୁହାଁବାରେ ସହାୟ ହେବ ଫଳରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହେବ ସମ୍ଭାବ୍ୟ ମୌସୁମୀ ପ୍ରଭାବରେ ରାଜ୍ୟରେ ତିନି ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ ପାଞ୍ଚ ତାରିଖ ଯାଏ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି নম্বৰ ফ'ৰ ওড়িশাৰে পাঁচ প্ৰকাৰ কৰোনা ভূটাণু ঠাব ମହାମାରୀ କରୋନା ଭାଇରସ୍ ସମଗ୍ର ବିଶ୍ୱକୁ କଲବଲ କରୁଛି ଓଡ଼ିଶାରେ ମଧ୍ୟ ଏହାର ମାରାତ୍ମକ ଭାଇରସ୍ର ନିଜର କାୟ ବିସ୍ତାର କରି ଚାଲିଛି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ପ୍ରକାର କରୋନା ଭାଇରସ୍ ଠାବ କରାଯାଇଛି ତେବେ ଏଗୁଡ଼ିକ ହେଲା ନାଇଣ୍ଟିନ୍ ଏ ନାଇଣ୍ଟିନ୍ ବି ଟ୍ୱେଣ୍ଟି ଏ ଟ୍ୱେଣ୍ଟି ବି ଟ୍ୱେଣ୍ଟି ସି ତେବେ ଟ୍ୱେଣ୍ଟି ଏ ଓ ଟ୍ୱେଣ୍ଟି ବି ଅଧିକ ସକ୍ରିୟ ଅଛନ୍ତି କରୋନା ଭାଇରସ୍ ପ୍ରକାରକୁ ନେଇ ଆର୍ ଏମ୍ଆର୍ସି ଓ ଆର୍ ଏଲ୍ ସି ପକ୍ଷରୁ କରାଯାଇଥିବା ପ୍ରେସ୍ ମିଟ୍ରେ ଏହି ସୂଚନା ଦିଆଯାଇଛି ନମ୍ବର ଫାଇଭ୍ ଭିନ୍ନ ଢଙ୍ଗରେ ପାଳିତ ହେଲା ସମ୍ବଲପୁରୀ ଦିନ ମନୁଷ୍ୟ ଜାତିର ସାହସ ଓ ପ୍ରତିକୂଳ ପରିସ୍ଥିତିରେ ସମୟ ସହ ତାଳ ଦେଇ ଆଗକୁ ବଢ଼ିବାର ଏକ ଜ୍ୱଳନ୍ତ ଉଦାହରଣ ଶନିବାର ସାରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଅନ୍ୟତମ ପରିଚିତ କବି ଗୁରୁ ସତ୍ୟନାରାୟଣ ବହିଦାନଙ୍କ ପବିତ୍ର ଜନ୍ମଦିନ ଅଗଷ୍ଟ ଏକ ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଥାଏ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଏହା ମଞ୍ଚରେ ଆୟୋଜିତ ହୋଇପାରିନାହିଁ ସମୟ ସହ ତାଳ ଦେଇ ଅନଲାଇନ୍ ମାଧ୍ୟମରେ ପଶ୍ଚିମ ଓଡ଼ିଶାବାସୀ ନିଜ ନିଜ ଘରେ ରହି ସମ୍ବଲପୁରୀ ଦିନ ପାଳନ କରିଛନ୍ତି ଦେଶ ଓ ବିଦେଶରେ ରହୁଥିବା ପ୍ରବାସୀ ବାସିନ୍ଦାମାନେ ମଧ୍ୟ ଡିଜିଟାଲ ମାଧ୍ୟମରେ ଯୋଗ ଦେଇଛନ୍ତି ଦିନ ତମାମ ମଞ୍ଚରେ ଫେସବୁକ୍ ୟୁଟ୍ୟୁବ୍ ଭଳି ଅନଲାଇନ୍ ଷ୍ଟ୍ରିମିଙ୍ଗ୍ ୱେବସାଇଟ୍ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଗୀତ କବିତା ଆଦି ପରିବେଷଣ କରାଯାଇ ଧୁମ୍ଧାମ୍ର ସହ ସମ୍ବଲପୁରୀ ଦିନ ପାଳନ କରାଯାଇଛି ନମ୍ବର ସିକ୍ସ ଟିକଟକ୍କୁ କିଣିବ ମାଇକ୍ରୋସଫ୍ଟ ଚାଲିଛି କଥାବାର୍ତ୍ତା ଚାଇନିଜ୍ ଆପ୍ ଟିକଟକ୍କୁ ଭାରତରେ ସୁରକ୍ଷା କାରଣରୁ ବ୍ୟାନ୍ କରାଯାଇଛି ଏହାପରେ ଆମେରିକାରେ ମଧ୍ୟ ଏହାକୁ ବ୍ୟାନ୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏନେଇ ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ସଚିବ ମାଇକ୍ ପାମ୍ପିଓ ବୟାନ ଦେଇଛନ୍ତି କିନ୍ତୁ ଗତ ଚବିଶ ଘଣ୍ଟା ମଧ୍ୟରେ ଏକ ନୂଆ ଖବର ସାମ୍ନାକୁ ଆସିଛି ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟ ଟିକଟକ୍କୁ ଅଧିଗ୍ରହଣ କରିପାରେ ବୋଲି ଚର୍ଚ୍ଚା ହେଉଛି ନମ୍ବର ସେଭେନ୍ ୱାଶିଂ ମେସିନ୍ରେ ଧୋଇଲେ ଚଉଦ ଲକ୍ଷ ଟଙ୍କା କରୋନାକୁ ନେଇ ମନରେ ଭୟ ଥିବା ସମୟରେ କରୋନାକୁ ଡରି ଲୋକମାନେ ଅଜବ କାଣ୍ଡ ମଧ୍ୟ ଘଟାଉଛନ୍ତି ନିକଟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି ଜଣେ ବ୍ୟକ୍ତି କରୋନା ଡରରେ ଟଙ୍କାକୁ ୱାଶିଂ ମେସିନ୍ରେ ଧୋଇଛନ୍ତି ଏଭଳି ଏକ ଅଜବ ଘଟଣା ଦକ୍ଷିଣ କୋରିଆରେ ଘଟିଛି ମିଳିଥିବା ସୂଚନା ଅନୁସାରେ ଦକ୍ଷିଣ କୋରିଆର ସିଓଲ ନିକଟସ୍ଥ ଅଂଶଙ୍ଗ୍ ସହରରେ ଜଣେ ବ୍ୟକ୍ତି କରୋନା ସଂକ୍ରମଣ ଡରରେ ନିଜର ସମସ୍ତ ଟଙ୍କାକୁ ସାନିଟାଇଜ୍ କରିବା ପାଇଁ ୱାଶିଂ ମେସିନ୍ରେ ପକାଇ ଧୋଇଛନ୍ତି ବ୍ୟକ୍ତି ଜଣକ ପ୍ରାୟ ଚଉଦ ଲକ୍ଷ ଟଙ୍କାକୁ ୱାସିଂ ମେସିନ୍ରେ ଧୋଇବା ସହିତ ଓଭାନରେ ଶୁଖାଇଛନ୍ତି ଏହା ଧୋଇବା ଶୁଖାଇବା ଭିତରେ କିଛି ଟଙ୍କା ଜଳି ଯାଇଥିବା ବେଳେ ଆଉ କିଛି ପୁରାପୁରି ନଷ୍ଟ ମଧ୍ୟ ହୋଇଯାଇଛି ନମ୍ବର ଏଇଟ୍ ଲୁଟେରା କନ୍ୟା ବରଙ୍କୁ ହତ୍ୟା କରି ନେଇଗଲା ତିନିଲକ୍ଷ ଟଙ୍କା ସୁନା ମଧ୍ୟପ୍ରଦେଶ ରୁତ୍ମାଲ ଜିଲ୍ଲାରୁ ଚକିତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି ଏଠାରେ ବିବାହର ଦୁଇ ଦିନ ପରେ ଜଣେ ନବବିବାହିତା କନ୍ୟା ଓ ତାଙ୍କ ପରିବାର ସଦସ୍ୟ ମିଶି ବରକୁ ହତ୍ୟା କରିବା ସହ ନଗଦ ତିନିଲକ୍ଷ ଟଙ୍କା ଓ ସୁନା ଗହଣା ଧରି ଫେରାର ହୋଇଯାଇଛି ପୋଲିସ ବରର ଶବକୁ ଉଦ୍ଧାର କରିଥିବା ବେଳେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଫିଲ୍ମ ଷ୍ଟାଇଲ୍ରେ ମିଥ୍ୟା ବିବାହ ନାଟକ ରଚାଇ କନ୍ୟାଘର ପକ୍ଷରୁ ଏହି ଚାଞ୍ଚଲ୍ୟକର ଘଟଣା ଘଟାଇଥିବା ଜଣାପଡ଼ିଛି ପୋଲିସ ଏ ମାମଲାରେ କନ୍ୟା ଓ କନ୍ୟା ଘର ସଦସ୍ୟଙ୍କୁ ଖୋଜିବା ଲାଗି ସ୍ୱତନ୍ତ୍ର ଟିମ୍ ଗଠନ କରିଛି ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର ଆଶା କରୁଛି ଆପଣମାନଙ୍କୁ ସୋମବାରଟି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ ଧନ୍ୟବାଦ